समस्तଙ୍କୁ ମୋର ନମସ୍କାର। ପବିତ୍ର ଉତ୍କଳ ଦିବସ ଓ ଆଜିଠାରୁ ଆରମ୍ଭ ହେଉଥିବା ଓଡ଼ିଆ ପକ୍ଷର ଅନେକ ଅନେକ ଶୁଭେଚ୍ଛା। ଆମ ଭାଷା, ଆମ ସଂସ୍କୃତି ଏବଂ ଆମ ସ୍ୱାଦକୁ ସେଲିବ୍ରେଟ୍ କରିବା ପାଇଁ କଂସା ଥାଳିର ଏହି ପ୍ରଥମ ଭିଡ଼ିଓରେ ମୁଁ ପ୍ରସ୍ତୁତ କରୁଛି ଓଡ଼ିଶାର ଏକ ଅତି ପାରମ୍ପରିକ ବ୍ୟଞ୍ଜନ ଛତୁ ରାଇ। ଆସନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 500 ଗ୍ରାମ ପାଳ ଛତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଛୋଟ କଟା ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ, 2ଟି ଟମାଟୋ କାଟି ନେଇଛି। ରାଇ ମସଲା ପାଇଁ ନେଇଛି ଧଳା ସୋରିଷ, ଜିରା, ଅଧା ପିଆଜ ଏବଂ କିଛି କୋଳ ରସୁଣ। ପାଉଡର ମସଲାରେ ନେଇଛି ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର, ଲୁଣ ଏବଂ ଗରମ ମସଲା। ତା ସାଙ୍ଗେ ନେଇଛି କଞ୍ଚା ଲଙ୍କା ଏବଂ 2 ବଡ଼ ଚାମଚ ସୋରିଷ ତେଲ। ପାଣିରେ ନେଇଛି କିଛି ଲୁଣ, ହଳଦୀ ପାଉଡର ଆଉ ଛତୁ ଗୁଡ଼ିକୁ ସେଇଥିରେ ଧୋଇଦେବା। ସେଥିରେ ଥିବା ଧୂଳି, ମାଟି, ପାଳ ସବୁ ବାହାରିବା ଯାଏ ସେଟାକୁ ଭଲରେ ଧୋଇଦେବା। ତାପରେ ଛତୁ ଗୁଡ଼ିକୁ କାଟିଦେବା। ମୁଁ ଟିକେ ବଡ଼ ସାଇଜ୍ ରଖିଛି, ଆପଣ ଚାହିଁଲେ ଛୋଟ ସାଇଜ୍ ମଧ୍ୟ କରିପାରିବେ। ରାଇ ମସଲା ପାଇଁ ଗ୍ରାଇଣ୍ଡର ଜାରରେ ନେବା ହଳଦିଆ ସୋରିଷ, ଅଧା ପିଆଜ, ରସୁଣ ଓ ଜିରା। ଗୋଟେ ବଡ଼ ଜାଗାରେ କାଟି ରଖିଥିବା ଛତୁକୁ ନେଇଯିବା। ସେଥିରେ ଦେବା କଟା ପିଆଜ, ରଖିଥିବା କଟା ଆଳୁ, ଟମାଟୋ, ସବୁ ପାଉଡର ମସଲା ଆଉ କାଟି ରଖିଥିବା କଞ୍ଚା ଲଙ୍କା। ସେଥିରେ ସୋରିଷ ତେଲ ଦେଇକି ଭଲ ଭାବରେ ମିଶାଇଦେବା। ତାପରେ ଦେବା ବାଟି ରଖିଥିବା ରାଇ ମସଲା, ପୁଣି ମିଶାଇଦେବା। ତାପରେ ଗୋଟେ କଡ଼େଇରେ ବହୁତ ଅଳ୍ପ ତେଲ ନେବା, ମିଶାଇ ରଖିଥିବା ଛତୁ ମସଲା ସେଥିରେ ପକାଇବା। ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଛତୁର ସବୁ ପାଣି ବାହାରି ଆସିଛି। এই ଷ୍ଟେଜ୍ରେ ଗୋଟେ ଆଳୁ ନେଇକି ଚେକ୍ କରିବା। ଦେଖନ୍ତୁ ଆଳୁ ଆମର ସିଝିଗଲାଣି, ତ ବେସରଟା ହେଇଗଲା। ଗୋଟେ ସର୍ଭିଂ ପ୍ଲେଟ୍ରେ ୟାକୁ ବାହାର କରିଦେବା। ମୋର ଆଜିର এই ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।